ଅଶାଳୀନ ମନ୍ତବ୍ୟ ନେତାଙ୍କ ଗୋଇଠା ମାରି ବିଷ୍ଣୁ କରିବା ପରି କି ଏ ହେଉଛି ଆଜି ଆମର ଫେସବୁକ୍ର ପ୍ରଶ୍ନ ଏବଂ ଏହାର ଉତ୍ତର ଆମେ ଆଜି 9 PM ପ୍ରାଇମ୍ ଟାଇମ୍ର ବିତର୍କ ଶେଷରେ ପ୍ରକାଶ କରିବୁ ଏବଂ ଆପଣ ଆମ ଫେସବୁକ୍ ପେଜ୍କୁ ଯାଇ ଏହାର ଉତ୍ତର ରଖିପାରିବେ। ଅଶାଳୀନ ମନ୍ତବ୍ୟ ନେତାଙ୍କ ଗୋଇଠା ମାରି ବିଷ୍ଣୁ କରିବା ପରି କି ଅମାନିଆ ତୁଣ୍ଡ ଏ ହେଉଛି ଆମର 9 PM ପ୍ରାଇମ୍ ଟାଇମ୍ର ବିତର୍କ। କାହିଁକି ତୁଣ୍ଡ ଅମାନିଆ ହେଉଛି ଏବଂ କାହିଁକି ତୁଣ୍ଡରେ ଲଗାମ ଲଗାଯାଇ ପାରୁନାହିଁ? ରାଜନୈତିକ ଦଳର ଯେଉଁ ନେତାମାନେ ରହିଛନ୍ତି ବିଭିନ୍ନ ରାଜନୈତିକ ଦଳର, ସେମାନଙ୍କ ପାଇଁ ଗୋଟେ ବାଡ଼ବତା ରହିବା ଦରକାର କି, ଗୋଟେ ଲକ୍ଷ୍ମଣ ରେଖା ରହିବା ଦରକାର କି? ଏବଂ ଯେଉଁ ଆଗାମୀ ପିଢ଼ିର ରାଜନେତାମାନେ ଆସୁଛନ୍ତି, ଯେଉଁ ଯୁବଗୋଷ୍ଠୀମାନେ ଆସୁଛନ୍ତି, ସେମାନେ ରାଜନୀତିକୁ କ୍ୟାରିୟର କରିବା ପାଇଁ ଚିନ୍ତା କରୁଛନ୍ତି, ଏଭଳି ବରିଷ୍ଠ ନେତାମାନଙ୍କଠାରୁ ସେମାନେ କ'ଣ ଶିକ୍ଷା କରିବେ ଏବଂ ସେମାନେ କ'ଣ ଶୁଣି କ'ଣ ଶିଖି କାହାକୁ ଆଦର୍ଶ ମାନି ଆଗକୁ ଯିବେ? ଏ ହେଉଛି ଆଜିର ବିତର୍କ ଅମାନିଆ ତୁଣ୍ଡ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଡକ୍ଟର ସସ୍ମିତ ପାତ୍ର ରହିଛନ୍ତି, ବିଜେଡି ମୁଖପାତ୍ର ମ୍ୟାଡାମ ପ୍ରଭାତୀ ପରିଡ଼ା ରହିଛନ୍ତି, ପ୍ରସନ୍ନ ମହାନ୍ତି ରହିଛନ୍ତି ବରିଷ୍ଠ ସାମ୍ବାଦିକ, ଏବଂ ମ୍ୟାଡାମ ପ୍ରଭାତୀ ପରିଡ଼ା ରହିଛନ୍ତି ରାଜ୍ୟ ସଭାନେତ୍ରୀ ମହିଳା ମୋର୍ଚ୍ଚା ବିଜେପିର, ରାଜ୍ୟ ବିଜେପିର ସମସ୍ତଙ୍କୁ ସ୍ୱାଗତ କରୁଛି। ଡକ୍ଟର ପାତ୍ର, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବି, ଆପଣ ଟିକେ ବ୍ୟସ୍ତ ବିବ୍ରତ ଅଛନ୍ତି କି? କାହିଁକି କହିଲେ ମୁଁ ଏଥିପାଇଁ କହୁଛି ଯେ ଆପଣ ଜଣେ ଉଚ୍ଚ ଶିକ୍ଷିତ ଏବଂ ନୂଆ ନୂଆ ରାଜନୀତିକୁ ଆସିଛନ୍ତି, ଅନେକ ସ୍ୱପ୍ନ ଆପଣଙ୍କର ରହିଛି ଏବଂ ବର୍ତ୍ତମାନ ଯାହା ଚାଲିଛି ରାଜ୍ୟ ରାଜନୀତିରେ, ଏହାକୁ ଦେଖିକି ଆପଣ ଟିକେ ଦୁଃଖ ଲାଗୁଥିବ ଯେ ହ୍ୱାଟ ଇଜ୍ ଗୋଇଙ୍ଗ ଅନ୍? ରାଜ୍ୟ ରାଜନୀତି ମାନେ କ'ଣ, ଆପଣ କୋଉଟାକୁ ଉଦ୍ଦେଶ୍ୟ କରୁଛନ୍ତି? ଆଜିର ଡିବେଟ୍କୁ ଉଦ୍ଦେଶ୍ୟ କରି କହୁଛନ୍ତି, ମତକୁ ନେଇକି ଉଦ୍ଦେଶ୍ୟ ରଖି କହୁଛନ୍ତି ନା ଭାରତ ବର୍ଷରେ ଏଇଟା କେମିତି ଚାଲିଛି, ପ୍ରତ୍ୟେକଟି ରାଜନୈତିକ ଦଳରେ କେମିତି ଅଛି, ଏକ୍ଜାକ୍ଟଲି କଥା ହେଉଛି ଏଇଟା। ଯଦି ଆପଣ ଦେଖିବେ, ଯଦି ଆପଣ ଦେଖନ୍ତୁ, ଦୁଇଟା ଦିଗରେ ଆମେ ଏଟାକୁ ଆଲୋଚନା କରିପାରିବା। ଗୋଟେ ଦିଗ ହେଉଛି ଗୋଟାଏ ଇସ୍ୟୁକୁ ନେଇକରି ତା ଉପରେ ଫୋକସ୍ କରିକି ଆମେ ଆଲୋଚନା କରିପାରିବା, ନହେଲେ ଆକ୍ସେପ୍ଟ କରିପାରିବା ଏଟା ପ୍ରତ୍ୟେକଟି ରାଜନୈତିକ ଦଳ ଭିତରେ ଥାଇପାରେ, ଏବଂ ଉର୍ଦ୍ଧ୍ୱରେ ଉଠିକରି ରାଜନୀତିରୁ କି ପ୍ରକାର ଭାବରେ ଆମେ ଗୋଟେ ଏପ୍ରକାର ବାତାବରଣ ସୃଷ୍ଟି କରିବା ଯେଉଁଥିରେ ଯେତେବେଳେ ଆକ୍ଷେପ ପ୍ରତ୍ୟାକ୍ଷେପ ରହିବ। ଆପଣ ଦେଖିଥିବେ ଗତ 2014ରୁ ଆପଣଙ୍କୁ ମୋର ଅନେକ ଥର ଆମେ ଡିବେଟ୍ କରୁଛେ, ଅନେକ ଥର ଆଲୋଚନା ପର୍ଯ୍ୟାଲୋଚନା ହେଉଛେ, କିନ୍ତୁ ଆମେ ଚେଷ୍ଟା କରୁଛେ ଯେତେବେଳେ ଆମେ ଡିବେଟ୍ କରୁଛେ କି କୌଣସି ଜାଗାରେ ଯେଉଁ ସଂଯମତା ଅଛନ୍ତି, ପ୍ରସନ୍ନ ଭାଇ ବଡ଼ ଭାଇ ଅଛନ୍ତି, ଯେମିତିକା ମୁଁ କିଛି ପଦେ କହିଲା ବେଳେ, କାରଣ ଆମେ ଅନେକ ବିତର୍କ ହେଉଛି, ହୋ ହଲ୍ଲା ଭିତରେ ଗୋଟେ ଗର୍ମାଗର୍ମୀ ଭିତରେ ଡିବେଟ୍ ହେଉଛି, ଯେତେବେଳେ ଡିବେଟ୍ ଗୁଡ଼ିକ ହେଉଛି, ଯେତେବେଳେ ମୁଁ ପଦେଟେ ଯଦି କହୁଛି ସେଟା ପ୍ରସନ୍ନ ଭାଇଙ୍କ ମନକୁ ଯେମିତି ନ କଷ୍ଟ ଦିଏ, ଯେମିତି ଧରନ୍ତୁ ଫର ଏକ୍ସାମ୍ପଲ ଯେତେବେଳେ ମୁଁ ପଦେଟିଏ କହୁଛି, ଯେଉଁ ଦର୍ଶକ ମାନେ ଦେଖୁଛନ୍ତି ସେ ଦର୍ଶକ ମାନେ ଅନୁଭବ କରିବେ କି ନାଇଁ ଇଏ ବିଜେଡି ମୁଖପାତ୍ରଟେ, କିଏ ଗୋଟେ ରାଜନୀତିରେ ଆସିଛି, ୟାର ମନୋଭାବଟା କ'ଣ? ଆଜି ଯେତେବେଳେ ବି ଆମେ ଦର୍ଶକ ମାନେ ବସିଛନ୍ତି ସେମାନେ ଗୋଟେ ମନୋଭାବ ଥିବ। ସୋ ମୁଁ ଭାବୁଛି ବିତର୍କଟା ଏ ପ୍ରକାର ଆମେ ଚିନ୍ତା କରିବା ଦରକାର ଅଛି କି ଏଇ ପ୍ରକାର ବୟାନବାଜି ପ୍ରତ୍ୟେକଟି ରାଜନୈତିକ ଦଳର ଆପଣଙ୍କର କିଛି ନା କିଛି ପ୍ରକାର ଲୋକଙ୍କର ଦେଖିବେ। ମୁଁ ଆଜି ଟିକେ ଗୁଗୁଲ ସର୍ଚ୍ଚ କରୁଥିଲି, ମୁଁ କହିଲି କି ଡେରୋଗେଟରୀର ଯଦି ଖାଲି ୱାର୍ଡ କରେ ପଲିଟିସିଆନ ଡେରୋଗେଟରୀ, ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେଉଁ ପ୍ରକାର ଡେରୋଗେଟରୀ ଲାଙ୍ଗୁଏଜ ସବ୍ୟକ୍ତ ରାଜନୀତି ମାନେ ଦେଖିବେ। ଏ ଘଟଣାକୁ ଦେଖିକି ଆପଣ ଟିକେ ମନ ଦୁଃଖ କରୁଛନ୍ତି ଯେ ଆପଣ ରାଜନୀତିକୁ ଆସିକି? ନାଇଁ ନାଇଁ, ମୁଁ ଜମା ମନ ଜମା ମନ ଦୁଃଖ କରୁନି, ମନ ଦୁଃଖ ଏଥିପାଇଁ କରୁନି ଯଦି ଆମେ ଯଦି ଗୋଟାଏ ଗୋଟେ ଇନ୍ଷ୍ଟେନ୍ସକୁ ନେଇକିରି କିମ୍ବା ଯେକୌଣସି ଇନ୍ଷ୍ଟେନ୍ସ ଘଟୁଛି ଓଡ଼ିଶାରେ କି ଭାରତ ବର୍ଷରେ ନେଇକିରି ଯଦି ଆମେ ମନ ଦୁଃଖ କରି ଘରେ ବସିଲେ ରାଜନୀତି କାହିଁକି ଆସିବ? ଓକେ ଡକ୍ଟର ପାତ୍ର, କିନ୍ତୁ ଗୋଟେ କଥା ସାମ୍ନାକୁ ଆସୁଛି ବର୍ତ୍ତମାନ, ଏ ପ୍ରଶ୍ନ ଆପଣଙ୍କୁ ଏଇଥିପାଇଁ ପଚାରିବା ପାଇଁ ଚାହୁଁଛି ଯେହେତୁ ଆପଣ ବିଜେଡିର, ଦାମ ରାଉତକୁ ସାତ ଖୁନ୍ ମାପ କି, ଏବଂ ଡକ୍ଟର ଦାମୋଦର ରାଉତ ଏବଂ ଦେବାଶିଷ ନାୟକ ଯେଭଳି ଭାବେ ବୟାନବାଜି କରୁଛନ୍ତି, ଯେଭଳି ବକ୍ତବ୍ୟ ସେମାନେ ସାମ୍ନାରେ ରଖୁଛନ୍ତି, ଏହାକୁ ଆପଣ କିଭଳି ଗ୍ରହଣ କରିବେ? ଇଣ୍ଡିଭିଜୁଆଲ ସ୍ପେସିଫିକ ଯେଉଁ ଆପଣ ହେଉଛନ୍ତି, ଏଇଠି ସାତ ଖୁନ୍ ମାଫ କି ସାତ ଖୁନ୍ ପାଇଁ ସଜାର ପ୍ରଶ୍ନ ଉଠୁନି, ଏଇଠି ପ୍ରଶ୍ନ ହେଉଛି କେତେଦୂର ଗ୍ରହଣ କରୁଛନ୍ତି ଏଭଳି ବୟାନବାଜିକୁ, କୋଉ ବୟାନବାଜି? ଡକ୍ଟର ଦାମୋଦର ରାଉତ ଯୋଉ କଥା କହିଲେ, ଆଜ୍ଞା ମୁଁ ଯୋଉ ବାଇଟ ଦେଖିଲି ସେଥିରେ ଦାମୋଦର ବାବୁ କହୁଛନ୍ତି, ଆଜ୍ଞା ମୁଁ କହିନି, ସୋ ମୁଁ ସିଆଡ଼କୁ ଆଉ ଯାଉନି। ତା ପୂର୍ବ ବାଇଟରେ ଆପଣ ଶୁଣିଥିଲେ ଦାମବାବୁ କ'ଣ କହିଛନ୍ତି? କଥା ହେଉଛି ଆମେ ଆମେ ସେ ତର୍ଜମା ଭିତରୁ ଯାଇପାରିବା, ତୁତୁମୟ ଭିତରୁ ଯାଇପାରିବା? ଡକ୍ଟର ପାତ୍ର, ଯେହେତୁ ଆପଣ ବିଜେଡି ମୁଖପାତ୍ର ପାର୍ଟି, ସେଥିପାଇଁ ମୁଁ ପଚାରିବା ପାଇଁ ଚାହୁଁଛି। ଆଜ୍ଞା ଦେଖନ୍ତୁ, ଆପଣ ଚାହୁଁଛନ୍ତି ଯଦି ଡିବେଟ୍ ଆମେ ତୁତୁମୟ ଭିତରେ ଯିବା, ଆଜ୍ଞା ସେମିତି କାହିଁକି କହିଲେ ଗୋଟିଏ ଜିନିଷଟାକୁ ନେଇକି ଆମେ ଯଦି ଏଣ୍ଟାୟାର ଡିବେଟ୍ଟା 30 ମିନିଟ୍ ପାଇଁ କହିନାହାନ୍ତି? ଡକ୍ଟର ପାତ୍ର ପ୍ରଥମ ଥର ପାଇଁ କହିନାହାନ୍ତି, ଏଭଳି ବାରମ୍ବାର କହୁଛନ୍ତି। ଦେଖନ୍ତୁ ଗୋଟେ ଛୋଟ ଜିନିଷ, ଆପଣ କହିଲେ ଡିବେଟ୍ ହବ ଆମେ ସ୍ୱାଧୀନତା କେମିତି ରକ୍ଷା କରିବା ବିଷୟରେ, ଏହା ଥିଲା ଡିବେଟ୍। ଅବି ଆପଣ ଆଣିକରି ଗୋଟେ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ରଖୁଛନ୍ତି, ଆଜ୍ଞା ସେଇ ଉପରେ ଆମେ ଡିବେଟ୍ କରିବା ସ୍ୱାଧୀନତା ସୀମା ଲଙ୍ଘିଛି କି ନାହିଁ। ମୁଁ ଏଇ ପ୍ରଶ୍ନ ପଚାରୁଛି ଡକ୍ଟର ପାତ୍ର, ଦାମ ରାଉତଙ୍କର ବକ୍ତବ୍ୟ, ଦେବାଶିଷ ନାୟକଙ୍କର ବକ୍ତବ୍ୟ ସ୍ୱାଧୀନତା ଲଙ୍ଘିଛି ନା? ଆଜ୍ଞା ମୁଁ ଗୋଟେ ସ୍ପଷ୍ଟ ଭାବରେ ଆପଣଙ୍କୁ କହୁଛି,
ଆପଣ ଯଦି ଗୋଟିଏ ଗୋଟିଏ ଗଣିବେ ମୁଁ କିଛି ଦିନ ତଳକୁ ପଳେଇବି ମୁଁ ପଚାରି ତାଙ୍କ ବିଷୟରେ ଯୋଉଟା ବକ୍ତବ୍ୟ ରଖାଇଥିଲା ସେଟା ଶାଳୀନତାର କିଏ କଣ କହିଲା ଭୁଲି ଏଥିପାଇଁ ପ୍ରାଉଡ ଫିଲ୍ କରୁଛି ଆପଣଙ୍କ ଭଳି ଉଚ୍ଚଶିକ୍ଷିତ ଲୋକମାନେ ରାଜନୀତିକୁ ଆସିବା ଦରକାର ଆପଣମାନେ କିଛି ଶିକ୍ଷା ଦେବା ଦରକାର ଆପଣଙ୍କର ଅନେକ ଡ୍ରିମ୍ ରହିଛି କିନ୍ତୁ ଆପଣ ଏଭଳି କଥାକୁ କାହିଁକି ଗ୍ରହଣ କରୁଛନ୍ତି କିଭଳି ଗ୍ରହଣ କରୁଛନ୍ତି ବିଜେଡିର ଆପଣ ସ୍ପୋକ୍ସ ପର୍ସନ ପ୍ରଶ୍ନ ସାରି ଦିଅନ୍ତୁ ଏଇଠି ପ୍ରଶ୍ନ ହଉଛି ଯେକୌଣସି ବୟାନବାଜି ଯେକୌଣସି ବୟାନବାଜି ଏଇଟା କାହିଁକି ନୁହଁ ସେଇଟା କାହିଁକି ନୁହଁ ୱି କ୍ୟାନ୍ ନିଟ୍ପିକ୍ ଆମେ ଯଦି ଗୋଟାଏ ଗୋଟାଏ ବୟାନକୁ ଯାଇକି ପୁଣି ତର୍ଜମା କରିପାରିବା ସେଇଟାରେ କିଛି ଲାଭ ହବ କି ଗୋଟେ ସେକେଣ୍ଡ ମୁଁ ଟିକେ ଆପଣଙ୍କୁ ସେ ବାଇଟା ଶୁଣେଇଦେବି ନିଶ୍ଚୟ ମୁଁ ମନା କରୁନି ମୁଁ ଅନୁରୋଧ କରୁଛି ପିସିଆର ଟିମ୍କୁ ଆଉଥରେ ବାଇଟ ଶୁଣେଇବା ପାଇଁ ଓକେ ସ୍ୱାମୀ ଛଡ଼ା ଅଙ୍ଗନବାଡ଼ି ଏଭଳି ମନ୍ତବ୍ୟ କୌଣସି ମାନସିକ ସ୍ଥିତିରେ ଥିବା ଲୋକ ଦେବା ଉଚିତ ନୁହେଁ ସାର୍ବଜନିକ ସଭାରେ ଅଙ୍ଗନବାଡ଼ି ଦିଦିମାନଙ୍କର ବ୍ୟକ୍ତିଗତ ଜୀବନୀ ଉପରେ ଟିପ୍ପଣୀ ଦେବାକୁ ଦାମବାବୁଙ୍କୁ କିଏ ଅଧିକାର ଦେଲା 2000 ଟଙ୍କାର ଅନୁଦାନ ରାଶି ବଢ଼େଇଦେଲେ ବୋଲି କଣ ତାଙ୍କ ବ୍ୟକ୍ତିଗତ ଜୀବନୀ କାହାର ସ୍ୱାମୀ ଛାଡ଼ିଲେ କାହାର ଚରିତ୍ରଗତ ଟିପ୍ପଣୀ ଦେବାକୁ ଓଡ଼ିଶାରେ ଦାମବାବୁଙ୍କୁ ଅଧିକାର ମିଳିଗଲା ସେ ଅଙ୍ଗନବାଡ଼ି ଯିଏ ହେଇଥିବ ଯୋଡ଼ୁଥିବ ନା ମୁଁ କଣ ଅଙ୍ଗନବାଡ଼ି ମୁଁ ପୁରା ଦାମୋଦର ରାଉତ 40 ବର୍ଷର ରାଜନୀତିଜ୍ଞ ଆଉ ଯିଏ କହୁଛନ୍ତି ଏ କଥା ସେ ସେଇ ହେଇଥିବେ ବୋଲି କହୁଛନ୍ତି ନା ଡକ୍ଟର ପାତ୍ର ଡକ୍ଟର ଦାମୋଦର ରାଉତଙ୍କୁ ମୁଁ ମଧ୍ୟ ସମ୍ମାନ କରେ 40 ବର୍ଷର ରାଜନୈତିକ ଜୀବନ ଏବଂ ଜଣେ ବରିଷ୍ଠ ନେତା ଏତେ ଥର ମନ୍ତ୍ରୀ ହୋଇ ସାରିଛନ୍ତି ଏବଂ ତାଙ୍କ ଉପରେ ମଧ୍ୟ ଗୁରୁ ଦାୟିତ୍ୱ ରହିଛି ଦଳର ଆପଣ ଶୁଣିଲେ ସିଧାସଳଖ ସେ ଯାହା କହିଲେ ନିଶ୍ଚୟ ମୋତେ ସେ ଶିଖଣ୍ଡି ବି ଗୋଟେ କଣ କଥାଟା କହିଲେ କୋଉ ଗୋଟେ କଣ କହିଲେ ଶିଖଣ୍ଡି ଓକେ ତାଙ୍କୁ କୁହାଯାଇଥିଲା ନା ସେ କହିଲେ ନା ସେଇଥିପାଇଁ ମଧ୍ୟ ପଥର ମୁଁ ଜମା ପଥର ଆରମ୍ଭ ଧରିନି ଆପଣ ଫୋପାଡ଼ିବା ବହୁତ ଦୂରର କଥା ମୁଁ ଏଇଠି ପ୍ରଶ୍ନ କରୁଛି ଶୁଣିଲି ପଦ୍ୟତି ଯୋଉ ହୋ ହୋଇକିରି ଗୋଟେ ସେ କଣ ଗୋଟେ କହୁଥିଲେ ଯାହା ବି କହୁଥିଲେ ଯାହା ମୁଁ ଶୁଣିଲି ସେଇଠି ମୁଁ ପଦ୍ୟତେ ଧରିଲି ଯାହା ଆପଣ କହୁଛନ୍ତି ପଦ୍ୟତେ ଧରିଲି ସେ କଣ ଶିଖଣ୍ଡି ବୋଲି କହିଲେ ସୋ ପଦ୍ୟତେ ଏ ପ୍ରକାର ଅନେକ ଶବ୍ଦ ମୁଁ ଶୁଣିଲି ମୋର କହିବା ଯେ ଶବ୍ଦର ଆମେ ତର୍ଜମାକୁ ଯିବା ଆଜ୍ଞା ସେ ଶିଖଣ୍ଡି ବୋଲି କାହିଁକି କହିଲେ ଇଏ ଆଜ୍ଞା ଏଇଟା କାହିଁକି କହିଲେ ଯଦି ସେ ପ୍ରସଙ୍ଗରେ ଆମେ ଡିବେଟ୍ଟାକୁ ନେବା ଭଲ କଥା ଆମର କିଛି ମନା କରିବାର ନାହିଁ କିନ୍ତୁ ଯଦି ସେ ସ୍ତରକୁ ଉଠିକିରି ଆମେ ଗୋଟେ ଡିବେଟ୍ କରିବା ପାଇଁ ଚାହୁଁଛେ କି ଶାଳୀନତା କେମିତି ଗୋଟେ ପବ୍ଲିକ ଲାଇଫରେ ରଖି ହବ କି ଯେମିତି ମୋ ଜଣେ ଜଣେ ଯୁବକ ନେତା ଅଛନ୍ତି ମ୍ୟାଡାମ ଅଛନ୍ତି ଆମେ ମାନେ କେମିତି ଯଦି ଆପଣଙ୍କ ଦଳ ଜଣେ ମହିଳା ନେତ୍ରୀଙ୍କୁ ଏଭଳି ନେତ୍ରୀଙ୍କ ଉପରେ କଥା ନାହିଁ ସ୍ୱାମୀ ଛାଡି ଅଙ୍ଗନବାଡ଼ି ଇଏ ଶବ୍ଦ କଣ ସବୁ ଅଙ୍ଗନବାଡ଼ି ସ୍ୱାମୀ ଛାଡି ତ ଇଏ କଥା ହଉଛି କି ସମଗ୍ର ଅଙ୍ଗନବାଡ଼ିରେ କାମ କରୁଥିବା ମହିଳାମାନଙ୍କ ଅପମାନଜନକ ଆଉ ତାତ୍ସଲ୍ୟ କି କେମିତି ଜଣେ ଯିଏ ଜଣେ ଦାମବାବୁ ଗୋଟେ ସାଧାରଣ ଲୋକ ନୁହନ୍ତି କି କହିଦେବେ ପାଟିରୁ ଖସିଯିବ ଛୋଟ ପିଲା ନୁହନ୍ତି 40 ବର୍ଷର ରାଜନୈତିକ ଅଭିଜ୍ଞତା ନିଜେ ଗର୍ବ ଅନୁଭବ କରୁଛନ୍ତି ମୁଁ ଦାମୋଦର ରାଉତ ବୋଲି କଣ ମାନେ ମୁଁ ଦାମୋଦର ରାଉତ ମାନେ ଏମିତିଆ ଯାହା ମନ ତା କହିଦେଲେ ବିଜୁ ବାବୁ ଛାଡି ଦଉଥିଲେ ତ ନବୀନ ବାବୁ ବି ଛାଡି ଦଉଛନ୍ତି ଏହା ପାଇଁ ମୁଁ ଦାମୋଦର ରାଉତ କି ମହିଳାଙ୍କର ଆପଣଙ୍କର ବୟାନବାଜି ମଧ୍ୟ ସୀମା ଲଙ୍ଘୁଛି କୋଉଠି ଏଇଭଳି ଏଇଭଳି ଅଶାଳୀନ ମନ୍ତବ୍ୟ ମୁଁ ଭାବୁନି ବିଜେପି ପାଖେ କଣ ଅଛି ଗୋଟେ ଉଦାହରଣ ତ ଦିଅନ୍ତୁ ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଧୃତରାଷ୍ଟ୍ର କହିବେ ଧୃତରାଷ୍ଟ୍ର ଶିଖଣ୍ଡି କଣ ମାନେ ମହାବୀର ମାନେ ଯୋଦ୍ଧା ନୁହନ୍ତି ଏମାନେ କଣ ଅସଭ୍ୟ ଅଶାଳୀନ ଭାଷାଟା ହଉଛି ଯୁଦ୍ଧି ମାନେ ଧୃତରାଷ୍ଟ୍ର ଆଉ ଶିଖଣ୍ଡି ଆପଣ ସ୍ୱାମୀ ଛାଡି ଅଙ୍ଗନବାଡ଼ି ଏଇ ପାଇଁ କି ତ ସମସ୍ତେ କ୍ଷମା ପ୍ରାର୍ଥନା କରିବା କଥା କି ଚାଲ ଦାମବାବୁ ତ ମାନୁନାହାନ୍ତି କି ମାନେ ଆଉ ତାଙ୍କୁ କହିକି କଣ ଲାଭ ଯେ ନିଜ କଥା କହିଲା ପରେ ସଭାରେ ସେଇ କଥା ମାନିଲା ବେଳେ ମୁଁ ଏ କଥା କହିନି ଏଭଳି କଥା ମୁଁ କହିନି ଯେ କହିପାରୁଛନ୍ତି ତ ସେଥିରୁ ଜଣାପଡୁଛି କି କେଭଳି ସ୍ତରର ଲୋକ ଆଉ କୋଉଭଳି ଯୋଉମାନେ ମନ୍ତ୍ରୀ ଅଛନ୍ତି ମୁଁ ଯାହା ବି ଆଜି ତାଙ୍କ ଉପରେ ଆରୋପ କରିଛି ଯଦି ତାଙ୍କର ମେଣ୍ଟାଲ କଣ୍ଡିସନ ଭଲ ନାହିଁ
प्रकृतरे से रेफर हेजिवा कथा ट्रीटमेंट होवा कथा किंतु ओडिसा रे मो मेंटल कंडीशन पई जे ओडिसा रे मु जा मनता मा बहुनी मानन को कहि देबी आ मा मोहन मानन को सम्मान नेबी मते डिफेंड करबा को दळ आसीबो बा सरकार आसीबो मु भाबु छे ए सब कथा नै किंतु ए कथा को से त ग्रहण कले नाही जे आपण सेखंडी कहि देले जा कु नै कि से भली रिएक्ट कले कोन कहिबे अंगन स्वामी छाडी अंगनवाड़ी सब अंगनवाड़ी स्वामी छाडी बोली कहिबे वर्तमान बयानबाजी चली राजनीतिक दल बयानबाजी को ग्रहण करनैतिक असहिष्णुता पहुंचे बाटे पहुंची कि निश्चित भाव देखिए ये गोटे राजनैतिक असहिष्णुतार गोटे परिप्रकाश निश्चित भाव गोटे दुखदायक स्तर को वर्तमान उद्वेगजनक स्थित वर्तमान राजनीति पहुंची केवल ओडिशा नुहे भारत बर्ष राजनीति आज जो स्तर में पहुंची नेता मैंने शालीनतार सीमा लंघन कर मंत्य रखुंत साधारण सर्वसाधारण ये अत्यंत दुर्भाग्यजनक कथा आपड़ देखते पार्लामेंट हो विधानसभा हो सीठ गोटे कोड रही आचरण विधि रही कौन नेता माने कौन कही पारिबे एवं जदि सीमा शालीनतार सीमा लंघन करला कि अनपार्लियामेंटरी है एक्सपोज करिवार अधिकार बाचस्पति रही गणमाध्यम से अनुसार से गुड़िक जाए कि साधारण सभा आपण कहते सेठी एक्सपोज करिवार कौन सुजोग नाही किंतु निर्वाचन नियम जो परिवर्तन वर्तमान कर देखिए से रही पब्लिकली जो स्पीच दौरान राजनीतिक व्यक्ति मैंने कौन संप्रदाय को आक्षेप करेंगे कौन जाति को आक्षेप करें व्यक्ति को आघात दे कथ कहे ये कथ गुड़ अच्छी से गुड़ कौन नेता पालन करना सस्मित बाबू को धन्यवाद देवी सस्मित बाबू भाई युव नेता जो आसुच्च आम तो अनेक समय पैनेल बसुच्छ मुझे देखु मुक समय देखुची किसी नेता एभली अप्रीतिकर भाव बयानबाजी रखुच्च जो थे आमको कुंठा लगुच सहित सेयार करनेदायक अनुभूति रही नेता आसुच्च सस्मित बाबू को प्रकार नेता फिल कर निश्चित भाव फोरम एक कहवा द्वारा भावुच्चे हाईकमांड खुशी मुझे कहते दया हाईकमांड को भेंटिलेट कर हाईकमांड मुख्यमंत्री नवीन पटनायक नवीन बाबू बाबद सब ऊर्धर निश्चित भाव में कौन राजनीति राजनैतिक शत्रु विरोध में प्रतिपक्ष विरोध में कौन समय से यह अशालीन आपत्तिजनक मंत्य व्यवहार करना यहां हूँ चरित्र सब्ठार गोटे भल दिग बोली कह निश्चित भाव में तारीफ दरकार मुझ सस्मित बाबू से प्रशंसा कैसे नेता जो आसुच्च मैंने अति प्रशंसा करता भितर रही आज सस्मित बाबू सब जानते राम बाबू जो क्या कहते हैं भल भाव शुणी कारण से बहुत अलर्ट सब कथ भल भाव शुणी से कथि पुनरावृत्ति करने को चाहते ना से कथ दाम बाबू अस्वीकार कर इलेक्ट्रोनिक मीडिया जुग में आज कौ कथ को आप एड़े पारे खोलाखोली भाव में दाम बाबू एक कहते कथी कहीं भी ग्रहण करें देखिए प्रसन्न पाटसानी सांसद मुझे बयान शुणुली बीजेडी पक्ष बीजेडी भितर आप्रुव करना ये गोटे नारी समाज प्रति अपमान द्वितीय जो बीजेपी रो जने नारी नेत्री कथाटी आरंभ है कौटू बीजेपी रो जने नारी नेत्री प्रथम धृतराष्ट्र कहले नवीन बाबू को और दाम बाबू को शिखंडी कहले क्योंकि धृतराष्ट्र संपर्क में आम बयानबाजी कला धृतराष्ट्र धृतराष्ट्र एपड़ी एक आपत्तिजनक शब्द नुहे जन नेता जितेबाला सब अन्या को आखि बुझी दिए से धृतराष्ट्र कहुए स्वाभाविक भाव में आक्षेप करा जाए शिखंडी शब्द निश्चित भाव में जे वरिष्ठ नेता प्रति प्रयोग उचित नुहे यहां गोटे मानने अनुचित कार्य निश्चित भाव में बर्तमान कथा ये जो बयानबाजी चली मूल जो कथ कहती बीजेपी बीजेडी भितर बर्तमान जो टक्कर जो लेबुले पहुंची मुझे देखुची किसी नेता मुख्यमंत्री को खुशी करने हाईकमाण्ड को खुशी करने धर्मेन्द्र बाबू टार्गेट करवा बीजेपी को अमित शाह आसते आला सटा बेपारी मुझे ये गोटे शालीनतार बाहर नेता सटा बेपारी तो प्रतिक्रिया रूपे मुख्यमंत्री को खुशी करने नवीन बाबू को खुशी करने किसी नेता बहुत आगे बढ़ी जाऊँ जो दल ट्रबल को इनभाइट रूपे गोटे छोट ब्रेक नौ खुब शीघ्र फेरु आलोचना आगे भी जारी रही है ब्रेक पीरियड स्वागत आलोचना जारी रही टिके सरगरम रही मैडम प्रभाती परिडा जेभली भाव ये बयानबाजी सामना को आसला और ए चर्चा एठ आरंभ होते अमित शाह आसी यहां पर लेखाश्री मैडम कहले और अन्य बीजेपी नेता माने कहले बीजेपी आरंभ बीजेडी एंड हो पुणी बीजेपी पहुंचुच यार गोटे दी एंड अच्छी ना ये बयानबाजी आगे हमी आगे देखो कथन मोर जहाँ मो कह कथा राजनैतिक दल भितर आरोप प्रत्यारोप एसबू चलो
କିନ୍ତୁ ସବୁର ଗୋଟେ ଶାଳୀନତାର ସୀମା ରହିବା ଦରକାର ଏବଂ କୋଉଠି ନା କୋଉଠି ମୁଁ ତ ଆଜିର କଥାକୁ କୌଣସି ପ୍ରକାରେ କୋଉ ଶାଳୀନ ସଭ୍ୟ ସମାଜ ଗ୍ରହଣ କରିବ ଆଉ ସେଭଳି ଉଚ୍ଚାରଣ ଜଣେ ମାଇକ୍ ଧରି ପବ୍ଲିକଙ୍କ ସାମ୍ନାରେ କହିପାରିବ ଆଉ ଯିଏ ଲୋକ ତାଳି ମାରୁଛନ୍ତି ଯଦି ତାଙ୍କ କାର୍ଯ୍ୟକର୍ତ୍ତା ହେଇଥିବେ ମୁଁ ତ ଭାବୁଛି ବୀଜରୋପଣ କରୁଛନ୍ତି ଦାମବାବୁ କି ଏଭଳି ଅଶାଳୀନ ଅସଭ୍ୟ ମନ୍ତବ୍ୟରେ ବି ତାଳି ମାରିବା ଶିଖବୁ ଏକ୍ଜାକ୍ଟଲି ମ୍ୟାଡମ୍ ଏଇଠି ଗୋଟେ ପ୍ରଶ୍ନ ଆପଣ ପଚାରୁଛି ଯେ ଏଭଳି ମନ୍ତବ୍ୟ ଦେଇ ଜଣେ ବରିଷ୍ଠ ନେତା କଣ ଶିକ୍ଷା ଦଉଛନ୍ତି ସମାଜକୁ କଣ ନୂଆ ନେତାମାନଙ୍କୁ କଣ ମୁଁ କହିବା କଥା ଯିଏ ବି ଆଜି ଶୁଣିଥିବେ ଯେମିତି ମୁଁ ଶୁଣିଲି ମୋ ମନରେ ସ୍ୱତନ୍ତ୍ର ଆସିଲା କି ଇ ସ୍ୱାମୀ ଛାଡି ଅଙ୍ଗନବାଡି ମାନେ କଣ ସବୁ ଅଙ୍ଗନବାଡି ମାନେ ସ୍ୱାମୀ ଛାଡି ଦେଇଛନ୍ତି ତ ଯଦି ଏମାନେ ସ୍ୱାମୀ ଛାଡି ଅଙ୍ଗନବାଡି ଭଳି ତାମାନେ ଦାମବାବୁ ତ ଦାମବାବୁ ମହିଳା ଶିଶୁ ବିକାଶର ପୂର୍ବତନ ମନ୍ତ୍ରୀ ତ ସିଏ ନିଜେ ଗୋଟେ ନିୟମ ଅଛି କି ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କୁ ଏତେ ପରସେଣ୍ଟ ହେଲ୍ପର ପୋଷ୍ଟରେ ରଖାଯିବ ଅଙ୍ଗନବାଡି ହେଲ୍ପର ତାମାନେ ଏମାନଙ୍କ ଦୃଷ୍ଟି କଣ ଥିବ ସେମାନଙ୍କ ଉପରେ ଏମାନଙ୍କ ମାନସିକତା କଣ ଥିବ ସେ ଅଙ୍ଗନବାଡି ଆପଏଣ୍ଟମେଣ୍ଟ ଯେଉଁମାନଙ୍କ କରୁଛନ୍ତି ଏମାନଙ୍କ ପାଖେ ଭେଟୁଥିବେ ସେମାନେ ଏମାନେ ଏମାନେ ଏଇ ଶବ୍ଦ ସୂଚାଉଛି ୟାଙ୍କର ନିଜର ଯାହା ଟ୍ରାକ୍ ରେକର୍ଡ ଅଛି ସେ ସେଥିରୁ ଏପର୍ଯ୍ୟନ୍ତ ବୟସାଧିକ ଥିବା ସତ୍ତ୍ୱେ ବି ଫେରିପାରି ନାହାନ୍ତି ସମାଜକୁ ଝିଅ ବୋହୂମାନଙ୍କୁ ଦେଖିବାର ନଜରିଆଙ୍କର ବହୁତ ଘଟିଆ ବୋଲି ଆଜି ତାଙ୍କ ପାର୍ଟିରେ ଏଭଳି ଶବ୍ଦ ପବ୍ଲିକ ମିଟିଂରେ ଉଚ୍ଚାରଣ ହୋଇପାରିଲା ଏବଂ ଆ ପାଇଁ ସେ ପୁଣି ନ ମାନିବା ଯେ ମୁଁ କହିନି ମୁଁ ତ ଭାବୁଛି ଆଉ ମାନେ ଶବ୍ଦ ହିଁ କିଛି ନାହିଁ ତାଙ୍କୁ କହିବା ପାଇଁ ଯେ ନିଜେ ଯଦି ମୋ ପାର୍ଟିରୁ କିଛି ଭୁଲ ବାହାରିଛି ତା ପ୍ରତି କ୍ଷମା ପ୍ରାର୍ଥନା କଲେ ମୁଁ ଭାବୁଛି ସମ୍ମାନ ବଢି କମେନି କିନ୍ତୁ ତାକୁ ମୁଁ ଏମିତି କହିନି କହିବା ତା ମାନେ ଏ କଥାର ବି ଅନୁସୂଚନା ନାହିଁ କି ମୁଁ କଣ କହିଦେଲି ଆଉ କାହାକୁ କିଛି ଆଘାତ ହେଲା ଓଡ଼ିଶା ସମୟରେ ଗୋଟେ ମହିଳା ସମାଜ ଅଛି ଯେଉଁ ମହିଳା ସମାଜରେ ବହୁତ ପ୍ରକାରର ମହିଳା ଅଛନ୍ତି ଏମିତି ସ୍ୱାମୀ ଛାଡିର ଶବ୍ଦର ଅର୍ଥ କାହାକୁ କେତେ ଆଘାତ ଦେଇଥିବ ଯଦି ତାଙ୍କର ନିଜର ଝିଅ କିଏ ଥାନ୍ତା ନିଜର ବୋହୁ କିଏ ଥାନ୍ତା ତାଙ୍କୁ ଏଭଳି ଶବ୍ଦ କେତେ ଆଘାତ ଦେଉଥାନ୍ତା ସେ ଜାଣିପାରିବେ ଡକ୍ଟର ପାତ୍ର ସେହି ସମାନ ପ୍ରଶ୍ନ ଯେତେବେଳେ ଜଣେ ବିଜେଡିର ମହିଳା ନେତୃଙ୍କୁ ଏଭଳି ଗୋଟେ ବୟାନବାଜି କରାଯାଇଥାନ୍ତା ନିହାତି ରୂପେ କଷ୍ଟ ଦେଇଥାନ୍ତା ନା ନାହିଁ ଆଜ୍ଞା ଯଦି ଯେକୌଣସି ନାରୀଙ୍କୁ କୌଣସି ଭାବରେ ଅଶ୍ଳୀନ ମନ୍ତବ୍ୟ ଦିଆଯାଏ ସେଟା କଷ୍ଟ ଦେବ ସ୍ୱାଭାବିକ ଭାବରେ କାରଣ ଆମେ ଗୋଟେ ସମାଜରେ ରହୁଛେ ମୋ ଘରେ ବି ଆଜ୍ଞା ଝିଅ ବୋହୂ ଅଛନ୍ତି ସେଇଟା ପ୍ରଶ୍ନ ପ୍ରଶ୍ନ ହେଉଛି ରାଜନୈତିକ ପରିସ୍ଥିତିରେ ଯେକୌଣସି ରାଜନୈତିକ ଦଳ ଯଦି ଆପଣ କହିବେ ଅବିକା ଖାଲି ବିଜୁ ଜନତା ଦଳ ଯେଉଁଟା ମ୍ୟାଡମ୍ କହିଲେ ନ୍ୟାଚୁରାଲି ସେ ତାଙ୍କର ପକ୍ଷ ରଖୁଛନ୍ତି ଆଣ୍ଡ ଆଇ ଆପ୍ରିସିଏଟ୍ ଦ ପଏଣ୍ଟ ଦାଟ୍ ସି ଇଜ୍ ମେକିଂ କିନ୍ତୁ ଏଇଠି କ'ଣ ହେଉଛି କି ବିଜୁ ଜନତା ଦଳରେ ଜଣେ ଦୁଇ ଜଣ ଯୋଉ ମତ ରଖିଦେଲେ ଭାରତୀୟ ଜନତା ପାର୍ଟି ଆମେ ଦେଖିବା ଓଡ଼ିଶା କଥା ମୁଁ କହୁନି ଭାରତୀୟ ଜନତା ପାର୍ଟି ନାହିଁ ସାକ୍ଷୀ ମହାରାଜ ଆଜ୍ଞା କ'ଣ କହିଥିଲେ ମାୟାବତୀଙ୍କ ବିରୁଦ୍ଧରେ କ'ଣ ଶବ୍ଦ ବ୍ୟବହାର କରିଥିଲେ ସେ ପ୍ରକାର ଶବ୍ଦ ଭାରତୀୟ ଜନତା ପାର୍ଟିର ଜଣେ ସାଂସଦ ପାର୍ଟିରେ ଧରି ହେବନି ଟିଭି ସାମ୍ନା ଏଇଟା ତ ଆଟଲିଷ୍ଟ ପାର୍ଟିରେ ଧରି ହେଉଛି ମାୟାବତୀଙ୍କ ବିରୁଦ୍ଧରେ ସେ ଯାହା କହିଥିଲେ ପାର୍ଟିରେ ଆଜ୍ଞା ଧରି ହେବନି ତ ମୋର କହିବା କଥା ସେଟା ମୁଁ ଜଷ୍ଟିଫାଇ କରୁନି ପ୍ଲିଜ୍ ଡୋଣ୍ଟ ଟେକ୍ ମି ଅଦରୱାଇଜ୍ ଆଇ ଆମ୍ ଷ୍ଟ୍ରିକ୍ଟଲି ଆଣ୍ଡ ଆଇ ଆମ୍ ଅଲୱେଜ୍ ଏବଂ ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି କି ଯେତେବେଳେ ବି ଆମେ ଆମର ଶାଳୀନତାର ଗୋଟେ ଜିନିଷ ଲାଙ୍ଗିବା ନାହିଁ ସ୍ପଷ୍ଟ ଦ୍ୟାଟ୍ ଇଜ୍ ଦ ପାର୍ଟି ଲାଇନ୍ ଦ୍ୟାଟ୍ ଇଜ୍ ଦ ପାର୍ଟି ଥିଙ୍କିଂ ଏଟା ସ୍ପଷ୍ଟ ଭାବରେ ସେଥିପାଇଁ କି ଯୁଆଡ଼େ ପ୍ରଶ୍ନ ହେଇ କହୁଥିଲେ କି ନବୀନଙ୍କୁ ଲୋକ ଏଥିପାଇଁ ଭଲ ପାଆନ୍ତି ଏବଂ ବିଜୁ ଜନତା ଦଳକୁ ଭଲ ପାଆନ୍ତି ଯେ ଆମେ ଆମର ଗୋଟିଏ ସୀମାରେଖା ରହିଛି ସେ ସୀମାରେଖା ଭିତରେ ରହିବା ତା ସହିତ ବିଜୁ ଜନତା ଦଳକୁ ନୁହେଁ ନବୀନଙ୍କୁ ଭଲ ପାଆନ୍ତି କରେକ୍ଟ ଠିକ୍ ଅଛି ହଉ ଆଇ ଆପ୍ରିସିଏଟ୍ କିନ୍ତୁ ତା ସହିତ ଗୋଟେ ଜିନିଷ ମୁଁ ସ୍ପଷ୍ଟ କହି ରଖେ କି ଆମକୁ ଯଦି ଏଇ ଯଦି ଗୋଟାଏ ଏଇ ଇସ୍ୟୁକୁ ନେଇକି ଆମେ ଆଲୋଚନା କରିବା ଆଲୋଚନା କରିପାରିବା ମୁଁ ଭାବୁଛି ଏଇ ଇସ୍ୟୁ ସହିତ ଆଉ ଗୋଟେ ଇସ୍ୟୁ ଆସିବା ଦରକାର ଅଛି କି କେମିତିକା ଆମର ଯେଉଁ ସାମାଜିକ ସ୍ତରରେ ଯେଉଁମାନେ ଚାହୁଁଥିବେ ରାଜନୀତିକୁ ଆସିବା ପାଇଁ ଯୁବକ ହେଇପାରନ୍ତି ଯୁବକ ନ ବି ହେଇପାରନ୍ତି ସେମାନଙ୍କ ଭିତରେ ଯେଉଁ ଗୋଟେ ଆଲୋଡ଼ନ ରହିବ କି ଆଜ୍ଞା ଆମେ ଯଦି ଆସିବା କୋଉ ସ୍ତରର ରାଜନୀତିକୁ ଆମେ ଆସିବା ସେଇ ସ୍ତର ପାଇଁ ଖାଲି ଗୋଟେ ଗୋଟେ ଛୋଟ ଜିନିଷ କହିବେ ତିନିଟା ଜିନିଷ ଯାହା ମୁଁ ଶିଖିଛି ପ୍ରସନ୍ନ ଭାଇରକାଙ୍କ ସହିତ ଗତ ତିନି ବର୍ଷ ହେଲା ଆମେ ଡିବେଟିଂ କରୁଛୁ ଭାଇମାନଙ୍କ ପାଖରୁ ବହୁତ ଶିଖିଛି ଗୋଟେ ହେଉଛି ଟଲରେନ୍ସ କି ପରସ୍ପରକୁ ଟଲରେଟ୍ କରିପାରିବା ମୋର ଚିନ୍ତାଧାରା ଭାଇଙ୍କ ଚିନ୍ତାଧାରା ସେ ମିଶୁନି ତାମାନେ କ'ଣ ସିଏ ଭୁଲ ମୁଁ ଠିକ୍ ସେଇଟା ନୁହଁ ଦ୍ୱିତୀୟ ହେଉଛି ଆୱେୟାରନେସ୍ ଯେତେବେଳେ ମୁଁ ପଦଟିଏ କହୁଛି ଯୋଉ ଦର୍ଶକମାନେ ଶୁଣୁଛନ୍ତି ସେମାନେ ବି ଆୱେୟାର ହେବା ଦରକାର ତାଙ୍କର ମାନସିକତା ଭିତରେ ସେଇ କଥା ପଚାରିବା ପାଇଁ ଡକ୍ଟର ପାତ୍ର ଛୋଟ ଜିନିଷ ତିରିଶ ସେକେଣ୍ଡ ତୃତୀୟ ହେଉଛି ପେସେନ୍ସ ଧୈର୍ଯ୍ୟ ଯାହା ମୁଁ ଶିଖିଛି ତିନି ବର୍ଷ ମଧ୍ୟରେ ଏତିକି ମୁଁ କହିବି ଟଲରେନ୍ସ ଆୱେୟାରନେସ୍ ଆଣ୍ଡ ପେସେନ୍ସ ଏଇ ତିନିଟା ଜିନିଷ ଯଦି ଆମ ଭିତରେ ରହିବ ରାଜନୈତିକ ସ୍ତରରେ ଦଳଗତ
ଫେରିବେ ଶେଷରେ ନିଶ୍ଚୟ ଗୋଟେ ରାଜନୈତିକ ସ୍ତରକୁ ଆମେ ଆହୁରି ଉନ୍ନତ ମାନର କରିପାରିବା ଗୋଟେ ପଜିଟିଭ ସେନ୍ସରେ ନେଇପାରିବା ଆମେ ଯଦି ଗୋଟାଏ ନେଗେଟିଭ ମୁଁ ମନା କରୁନି ମ୍ୟାଡାମ ଗୋଟେ ଗୋଟେ ପ୍ରଶ୍ନ ଛୋଟିଆ ପ୍ରଶ୍ନ ଡକ୍ଟର ପାତ୍ର ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇକି ଦଳଠାରୁ ଉର୍ଦ୍ଧ୍ୱରେ ଯାଇକି ଜଣେ ସାଧାରଣ ନାଗରିକ ହିସାବରେ ଆପଣ ଏ ବୟାନବାଜିକୁ ଗ୍ରହଣ କରୁନାହାନ୍ତି କୌଣସି ବୟାନବାଜିକୁ ଆଜ୍ଞା ମୁଁ ଗ୍ରହଣ କରିବି କୌଣସି ଓକେ ଇଟ୍ ଡଜ୍ ନଟ୍ ରେଫର ଟୁ ଓନ୍ଲି ବିଜେପି ପ୍ରଶ୍ନ ମହାନ୍ତି ଯୋଉ କଥା କହିଲା ଡକ୍ଟର ପାତ୍ର ଯୋଉ ତିନୋଟି ଜିନିଷ କହିଲେ ପେସେନ୍ସ ଟଲରେନ୍ସ ଆୱାରନେସ୍ ଏ ତିନିଟା ଜିନିଷ ଏଭଳି ବରିଷ୍ଠ ରାଜନେତାମାନଙ୍କୁ ଶିଖେଇବା ପାଇଁ ଗୋଟେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ କରିବା ଦରକାର କି ରାଜନେତାମାନେ ଆସିବେ ଟ୍ରେନିଂ ନେବେ ଏ କଥା ଶିଖାଯିବ ରାଜନେତାମାନଙ୍କର କାର୍ଯ୍ୟକଳାପ ଗୋଟେ ମିରର ଭଳି ସେମାନେ ଯାହା କରୁଛନ୍ତି ତାକୁ ପବ୍ଲିକ ସମସ୍ତେ ୱାଚ୍ କରୁଛନ୍ତି ସେ କ'ଣ କହୁଛନ୍ତି କ'ଣ କରୁଛନ୍ତି ତେଣୁ ସେ ଦୃଷ୍ଟିରୁ ଯେତେବେଳେ ସାଧାରଣ ସଭାକୁ ଯାଉଛନ୍ତି ବା ବିଧାନସଭାରେ ବକ୍ତବ୍ୟ ରଖୁଛନ୍ତି ବା ପାର୍ଲାମେଣ୍ଟରେ ରଖୁଛନ୍ତି ବହୁତ ସତର୍କତାର ସହ ବକ୍ତବ୍ୟ ରଖିବା ଦରକାର ତାଙ୍କର ପ୍ରତିଟି କଥା ଶାଳୀନତା ଭିତରେ ରହିବା କଥା ଗୋଟେ ମର୍ଯ୍ୟାଦା ଭିତରେ ରହିବା ଦରକାର ଏବଂ ସବୁ କଥା ଗୋଟେ ଲକ୍ଷ୍ମଣ ରେଖା ଭିତରେ ରହିକି ରଖିବା କଥା କିନ୍ତୁ ଆମେ ଯାହା ଦେଖୁଛେ ଅନେକ ନେତା ଦାମୋଦର ରାଉତଙ୍କ ବକ୍ତବ୍ୟକୁ ନେଇ ଆଜି ଆମେ ଏଠି ଆଲୋଚନା କରୁଛେ ଅନେକ ନେତା ମଧ୍ୟ ଏଭଳି ଭାବରେ ଲକ୍ଷ୍ମଣ ରେଖାକୁ ଅତିକ୍ରମ କରୁଛନ୍ତି ଏବଂ ଦାମୋଦର ରାଉତ ହେଉଛନ୍ତି ଜଣେ ବରିଷ୍ଠ ନେତା ଏବଂ ଅଭିଜ୍ଞ ନେତା ତାଙ୍କୁ ଆମେ କିଛି ଶିଖେଇବାର ନାହିଁ ସେ ଅନ୍ୟମାନଙ୍କୁ ଶିଖେଇବା ଦରକାର ତେଣୁ ବର୍ତ୍ତମାନ ଏଇ ଯେଉଁ ଘଟଣାଟି ଘଟିଛି ମୁଁ ଭାବୁଛି ଦାମୋଦର ମଧ୍ୟ ଏଥିରେ ଦୁଃଖ ପ୍ରକାଶ କରିଦେଲେ କିଛି ଗୋଟେ ତାଙ୍କର ସମ୍ମାନ ହାନି ହୋଇଯିବନି ଏଟା ଗୋଟେ ନାରୀ ସମାଜ ପ୍ରତି ଯେତେବେଳେ ଗୋଟେ ଆକ୍ଷେପ ଆସୁଛି ଏବଂ କେବଳ ରାଜନୈତିକ ପ୍ରତିପକ୍ଷକୁ ଆକ୍ଷେପ କରେ ଅଲଗା କଥା ଗୋଟେ ନାରୀ ସମାଜ ପ୍ରତି ଯେତେବେଳେ ଆସୁଛି ତେଣୁ ସେ ଦୃଷ୍ଟିରୁ ସେ ଦୁଃଖ ପ୍ରକାଶ କରିବା କଥା ଏବଂ ଏଠି ମଧ୍ୟ ଅନେକ ଦଳରେ ଆମେ ଦେଖୁଛେ ହାଇକମାଣ୍ଡ ମାନଙ୍କର ମଧ୍ୟ ଗୋଟେ ଅଙ୍କୁଶ ରହିବା ଦରକାର ଯେଉଁମାନେ ଏଭଳି ଭାବରେ ଫମ୍ପା ଆବାସ କରୁଛନ୍ତି ବା ବିଭିନ୍ନ ସମୟରେ କଟୁ ମନ୍ତବ୍ୟ ସବୁ ଦେଉଛନ୍ତି ସେମାନଙ୍କ ଉପରେ ଗୋଟେ କଟକଣା ଲାଗିବା ଦରକାର ଯେ ଆପଣ ଦେଖନ୍ତୁ ଏଇଟା କହିକି ସେମାନେ ଦଳ ପାଇଁ ଅଧିକ ଅଡୁଆ ପରିସ୍ଥିତି ସୃଷ୍ଟି କରୁଛନ୍ତି ଦଳ ଭିତରୁ ମଧ୍ୟ ଅନେକ ସମୟରେ ଏହାକୁ ସମର୍ଥନ କରାଯାଉନି ତେଣୁ ଏଥିରେ ଦଳକୁ ରାଜନୈତିକ ପ୍ରତିପକ୍ଷକୁ କାଉଣ୍ଟର କରିବାକୁ ଯାଇ ଦଳକୁ ଅଡୁଆରେ ପକାଇବା ଏଇଟା ନିହାତି ଭାବରେ ଅସୁବିଧା ସୃଷ୍ଟି କରୁଛି ନିଶ୍ଚିତ ଭାବରେ ତେଣୁ ଏଥିରେ ସଂଯମତା ଯୋଗ୍ୟତା କହିଲେ ସମ୍ପୂର୍ଣ୍ଣ ସହମତ ରାଜନୈତିକ ବ୍ୟକ୍ତିମାନେ ଏ ବାବଦରେ ରହିବା ଦରକାର ଏଠି ଆପଣଙ୍କ ଇନ୍ଦିରା ଗାନ୍ଧୀଙ୍କ ସମ୍ପର୍କରେ ମଧ୍ୟ ମନ୍ତବ୍ୟ ଦିଆଯାଇଥିଲା ମାୟାବତୀଙ୍କ ସମ୍ପର୍କରେ କୁହାଯାଇଛି ସୋନିଆ ଗାନ୍ଧୀଙ୍କୁ ମଧ୍ୟ ଏଭଳି ସମାଲୋଚନା ସହିବାକୁ ପଡ଼ିଛି ଅନେକ କଥା ବର୍ତ୍ତମାନ ଆସିଛି କୋଉ ଆମର ଜାତୀୟ ସ୍ତରରେ ସେ କଥା ହେଇଛି ଅନେକ ବୟାନବାଜିକୁ ନେଇକି ଯେତେବେଳେ ଆପଣଙ୍କ ଦେଖିବେ କୋର୍ଟ କଚେରୀ ମଧ୍ୟ ମାନି ମକଦ୍ଦମା ଯାଇଛି ଏ କଥା ମଧ୍ୟ ହୋଇଛି ତେଣୁ ଏଠି ମାନହାନୀ ମକଦ୍ଦମା ମଧ୍ୟ କରାଯାଇଛି ମାନେ ଆପଣଙ୍କର କହିବା କଥା ଏ ଯୋଉ ଶାଳୀନତା ଶୃଙ୍ଖଳା ଏବଂ ଯୋଉ ବୟାନବାଜିକୁ ବନ୍ଦ କରିବା ପାଇଁ ଲକ୍ଷ୍ମଣ ରେଖା କାଟିବା ପାଇଁ ଦଳର ହାଇକମାଣ୍ଡ ଆତ୍ମନିୟନ୍ତ୍ରଣ ମୁଁ କହୁନି ଏଠି ସବୁ କଥା ଆମେ କୋର୍ଟ କଚେରୀ ଆଇନ ଭିତରେ କରିପାରିବେ ଏଟା ଗୋଟେ ଆତ୍ମନିୟନ୍ତ୍ରଣ ସେଲ୍ଫରେ ଯଦି ଆପଣଙ୍କ ନ ରହିବ ହଁ ଆପଣଙ୍କ ଭିତରେ ଯଦି ଗୋଟେ ଆତ୍ମନିୟନ୍ତ୍ରଣ ନ ରହିବ ତାହେଲେ ଏ କଥାଟି ଆକୁ ଗୋଟେ କି ସେଲ୍ଫ ଇମ୍ପୋଜ୍ ରହିବା ଦରକାର ଆକୁ ଗୋଟେ ବାହାରୁ କି ଇମ୍ପୋଜ୍ କରିବ ଜୁଡିସିଆରୀ ଇମ୍ପୋଜ୍ କରିବ ଇଲେକ୍ସନ କମିଶନ ଇମ୍ପୋଜ୍ କରିବ ପବ୍ଲିକ ଇମ୍ପୋଜ୍ କରିବେ ଏ କଥା ନୁହେଁ ଦେଖନ୍ତୁ ମୁଁ ତ ଯେକୌଣସି ରାଜନୈତିକ ଦଳର ଲୋକ ହୁଅନ୍ତୁ ମହିଳାଙ୍କୁ ଏଭଳି ଶବ୍ଦ ଯେଉଁମାନେ ବ୍ୟବହାର କରିବେ ଯେପର୍ଯ୍ୟନ୍ତ ମୁଁ ରାଜନୀତିରେ ଅଛି ନିଶ୍ଚିନ୍ତ ଭାବେ ଏହାକୁ ବିରୋଧ କରିବି କି ରାଜନୈତିକ ପଶାପାଲିରେ ମହିଳାଙ୍କ ଚରିତ୍ର ଭର୍ସନା ତାତ୍ସଲ୍ୟ ଆଉ ଅପମାନ ଏହାକୁ କେହି କେବେ ସହିବେନି ଏବଂ ଆଜିର କଥାରେ ଯଦି ଏ କଥା ଉପରେ ଦୁଃଖ ପ୍ରକାଶ ବା କ୍ଷମା ପ୍ରାର୍ଥନା ନ କରନ୍ତି ଦାମ ବାବୁ ନିଶ୍ଚିନ୍ତ ଭାବେ ମହିଳା ମୋର୍ଚ୍ଚା ଆନ୍ଦୋଳନରେ ବାହାରିବେ ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଡକ୍ଟର ପାତ୍ର ସ୍ତୋ ମହାନ୍ତି ମ୍ୟାଡାମ୍ ପରିଡ଼ା ଆପଣ ଆସିଲେ ଏବଂ ବିତର୍କରେ ମୋ ସହିତ ଭାଗ ନେଲେ ଏବଂ ଶେଷରେ ଦଳ ମତ ନିର୍ବିଶେଷରେ ଏ କଥା ସାମ୍ନାକୁ ଆସିଲା ଯେ ଏହାକୁ କେହି ବି ଗ୍ରହଣ କରୁନାହାନ୍ତି ଏଭଳି ବୟାନବାଜି ଡକ୍ଟର ରାଉତ କୁହନ୍ତୁ ଦେବାଶିଷ ନାୟକ କୁହନ୍ତୁ ମ୍ୟାଡାମ୍ ଲେଖାଶ୍ରୀ ସାମନ୍ତସିଂହାର କୁହନ୍ତୁ କିମ୍ବା ସାରା ଭାରତର ଯେଉଁ ରାଜନେତାମାନେ ଅଛନ୍ତି ଯାହା ବି ସେମାନେ କୁହନ୍ତୁ କେହି ବି ଏହାକୁ ଗ୍ରହଣ କରୁନାହାନ୍ତି ଏବଂ ବର୍ତ୍ତମାନ ଏ କଥା ସାମ୍ନାକୁ ଆସୁଛି ନେତାମାନେ ଆଗକୁ ବୟାନବାଜି କରିବା ପୂର୍ବରୁ 10 ଥର ଭାବନ୍ତୁ ଏବଂ ନିଜେ ଟିକେ ସଚେତନ ହୁଅନ୍ତୁ ନହେଲେ ତାଙ୍କଠାରୁ ଆଗାମୀ ପିଢ଼ି କ'ଣ ଶିଖିବେ ଆମେ ତାଙ୍କଠାରୁ କ'ଣ ଆଶା କରିପାରିବା ସମସ୍ତଙ୍କୁ ବହୁତ ଧନ୍ୟବାଦ 9 PM ପ୍ରାଇମ୍ ଟାଇମ୍ ବିତର୍କକୁ ଏଇଠି ରଖିଛୁ ନମସ୍କାର।